ବାଲ୍ଟି ଧରିକି ଢାଳିବ। ତମ ମାର୍କେଟରେ କେତେ ଅଛି ରେ ତାହେଲେ କମେଣ୍ଟ କର। ଓକେ ହେଲେ ରିଭିଲ୍ କରି ଆମେ ହେଲା କେଉଁ ପ୍ଲେସ୍ରେ ଆକ୍ଚୁଆଲି ଆମେ ହେଲା କେଉଁ ପ୍ଲେସ୍ରେ ସର୍ଟ ନେବୁ। ରନ୍ଜ ଆଇଟମ୍ କ'ଣ ହବ? ରନ୍ଜ ହେଲେ କଦଳୀ ଆଇଟମ୍ ନେଇଥିଲେ କଦଳୀ ଆଇଟମ୍। ୱେଲକମ୍ ବ୍ୟାକ୍ ନ୍ୟୁ ବ୍ଲଗ୍ସ। ତ ଆଜିର ବ୍ଲଗ୍ଟି ଏତେ ଖାସ୍ ହବ ସେଟା ମୁଁ କେବେ ଇମାଜିନ୍ ବି କରିନଥିଲି, ମାନେ ମୁଁ ଜାଣିନଥିଲି ଆଜିର ବ୍ଲଗ୍ସ ମାନେ ଏତେ ଖାସ୍ କେମିତି ହବ। ଓକେ ତ ଚାଲନ୍ତୁ ଦେଖନ୍ତୁ ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ୱାଚ୍ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏବେ କ'ଣ କରୁଛୁ ଫାର୍ଷ୍ଟ ସେଇଟା ଦେଖିଚାଲନ୍ତୁ। ଆମେ ଏବେ ଆସିଛୁ ବିଲକୁ ଧାନ କାଟିବା ପାଇଁ। ତ ଫାର୍ଷ୍ଟ କ୍ଲିପ୍ ଧାନ କଟାରେ ହିଁ ଯିବ। ତାହେଲେ ଧାନ କାଟି ସାରିଲା ପରେ ଆମେ ଦିନଯାକ ଭିତରେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ସବୁ ଦେଖିବେ। ଛୋଟ ଛୋଟ କ୍ଲିପ୍ କରିକି ହେଲା ଭିଡ଼ିଓରେ ମାନେ ପକେଇବି। ତ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ତେବେ ଚାଲନ୍ତୁ। ସୋ ଫାଇନାଲି ଧାନ ଗୋଟେ ଚାଲିଛି। ଅଲରେଡ଼ି ତ ଆମର ଧାନଟା ସରିଯାଇଛି, ଏଇଟା ମେସିନ୍ ଗୋଟେ ହେଲା ଏଇ ଧାନ ଗୁଡ଼ାକ। ମାନେ ହିଡ଼ ସାଇଡ଼୍ରେ ଅଛି ନା, ସେ ଦେଖାଗଲା ହେଲା ଅସୁ ନାଇଁ, ହିଡ଼ ସାଇଡ଼୍ରେ ଅଛି ନା, ତ ସେଥିରେ ଆପଣ ଅସାଇଜ୍ ହେଇ ପଡ଼ିଛି। ତ ସେଗୁଡ଼ା ଆମର ସାଇଜ୍ କରିବୁ ମାନେ କାଟୁଛୁ, ବାସ୍ ଅଳ୍ପ ଘଣ୍ଟା ଅଛି, ସରିଲେ ବାସ୍ ଘରକୁ ଯିବା। ତାପରେ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ହେଲା କଣ୍ଟିନ୍ୟୁ କରୁଛୁ, ବାସ୍ କରନ୍ତୁ। ଓକେ ସୋ ଫାଇନାଲି ଆମେ ହେଲା ବିଲରୁ ଆସିଯାଇଛୁ। ରନ୍ଜ ଆଇଟମ୍ କ'ଣ ହବ? ରନ୍ଜ ହେଲେ କଦଳୀ ଆଇଟମ୍ କରିବେ ବୋଲି କହୁଛନ୍ତି, କହୁନ ବଟଲ ବାଲା ସକ୍ସ ନଥିଲା, ତାହେଲେ ଜରି ଜଟି ଦେଖିଦେବ ନା, ଟିକେ ଖୋଲି ଦେଖାବ ତ କେମିତି ରୋଷେଇ କରୁଛନ୍ତି, ଚିଲି କୋବି କେମିତି ବନଉଛନ୍ତି। ସେଠି ପୁରା କୋବି ଛଣା ହେଇକି ଥୁଆ ହେଇଛି, ଗୋଟେ ଖାଇଦେବା। ମସଲା ରେଡ଼ି, ରାନି ଚିଲି କୋବି ବନେଇବା ପାଇଁ ମସଲା ଅଲରେଡ଼ି ଏଇଟା ରେଡ଼ି କରି ରଖିଛନ୍ତି ନା, ଚାଟିଦେବେ। ତମେ ଚାଟିଦେଲ ଅଇଣ୍ଠା ହେଇ ରୋଷେଇ କରୁଛ, କୋବିଟା ମସଲା ହଉଛ, ଏଇଟା ଟିକେ ଚିରିକି ପକଉନ, ଆଣିଲ ତ ଲେଟ୍ରେ। ତ ଚାଲନ୍ତୁ ଦେଖିବା ରୋଷେଇ ସରିଲା ପରେ ଦେଖଉଛି ହେଲେ କେମିତି ଟେଷ୍ଟ ଲାଗୁଛି। ଗାଧେଇବା, ଗାଧେଇକି ଗଲା ପରେ ସେ ରାନୀ କରିଛନ୍ତି ଚିଲି କୋବି, ସେତେ ଖାଇବା ଭୋଜି ଖାଇବା ପାଇଁ ଯିବା। ଭାଇ ଖଣ୍ଡ ବାଲ୍ଟି ଧରିକି ଢାଳିବ। ଚିଲି କୋବି କେମିତି ହେଇଛି କୁହ, ବଢିଆ ହେଇଛି। ସୋ ଫାଇନାଲି ରାନୀଙ୍କର ଚିଲି କୋବି ରୋଷେଇ ଶେଷ, ଦେଖିଦେଉନି ଟିକେ ମସ୍ତ ହେଇଯିବ, ଦେଖନ୍ତୁ ମୁଁ ପଇସା ଦେଇଦେବ, ମୋ ପଇସାରେ ମୁଁ କୋବି କିଣିକି ଆଣିଛି, ତମ ପଇସାରେ ଆଉ ସେଇଥିପାଇଁ ଟେଷ୍ଟ ଲାଗୁଛି ନା। ଛୋଟ ଲାଗିବ ବୋଲି ପିଆଜ ନିଅ, ଚିନୁ ବାବୁ ଚିନୁ କୋଉଟା ହେଲା, ଚିନୁ କୋଉଟା ହେଲା, ଚିନୁ କୋଉଟା ହେଲା, ଚିନୁ ବର୍ଷା ପକେଇଲା, ହଉ ଠିକ ଅଛି ଚାଲ ଯିବା ହେରି ନେ ଚିନୁ ଚିନୁ ହେଇଛି ଏବେ ସରିଲା ଚିଲି କୋବି ଖାଇବା। ଓକେ ତ ଏବେ ଚାଲନ୍ତୁ ଦେଖିବା ଆଉ କିଛି ନୂଆ କରିବା ହେଲା, ମାନେ ଆମେ ହେଲା କୁଆଡ଼େ ଯାଉଛୁ, ସେଇଟା କ'ଣ କରୁଛୁ, ସବୁ ଦେଖେଇବେ। ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଭିଡ଼ିଓର, ସବୁ ଦେଖିବା। ଓକେ ଚାଲ ଏବେ ଯିବା ମସ୍ତ ମାର୍ଗେ ଭୋଜି ଖାଇବା ପାଇଁ। ମୁଁ ହେଲା ଭୋଜି ପ୍ରତି ପୁରା ହେଲା ଦୁର୍ବଳ ଆମର, ମୁଁ ଭୋଜି ହେଲା ମାନେ ମୁଁ ପୁରା ଭୋଜି ଖାଇ ଯିବାରେ କମ୍ପଲସରି। ତ
ତେବେ ତା ବନ୍ଧୁ ଭୋଜି ଖାଇବେ। ସୋ ଫାଇନାଲି ଭୋଜି ଖାଇ ସରିଲାଣି ଅଧେ, କାହିଁକିନା ସମସ୍ତେ ଖାଇଗଲାଣି, ପତ୍ର ପଡ଼ିଛି। ବାସ୍ ଏବେ ମୁଁ ଆସି ଲାଷ୍ଟରେ ତମ ପାଇଁ ଚାଲ ପତ୍ର ପକାଇବା, ଖାଇବା ଷ୍ଟାର୍ଟ କରିବା। ତ ଫାଇନାଲି ପତ୍ର ପଡ଼ିଯାଇଛି, ପତ୍ର ଲୁଣ ବି ଦିଆ ହେଇଯାଇଛି। ଅଧା କେମିତି ଶୁଆଇ ଦେଇଛ? ଭାତ ଦିଆ ଏବେ ସରିଲା, ଭାତ ଉଠିଗଲେ ଗୁଣ୍ଡ କରିଦେବା, ଯୋଉଟା ଟେଢ଼ା ହେଲା ଭାତର ଅଛି। ତାପରେ ଡାଲି ଦିଆହେଲା, ଡାଲି ପରେ ଆଉ କଣ ଦିଆ ହବ ଦେଖନ୍ତୁ। ହଁ, ଡାଲି ପରେ ଘାଣ୍ଟ, ମାଛ ଘାଣ୍ଟ, ମୁଁ କହି ରଖୁଛି। ମତେ ମାଛ ଆଣ୍ଡ ପୁରା ବହୁତ ଭଲ ଲାଗେ, ମାଛ ଆଣ୍ଡ ପୁରା ମୋ ଫେଭରାଇଟ୍। ତ ଏବେ ଚାଲ ଖାଇବା ଷ୍ଟାର୍ଟ ହେଲା ମୋର। ତ ଖାଇବା ବି ହେଲେ ଟେଷ୍ଟି ଅଛି, ମାଛ ଆଣ୍ଡ ତ ବହୁତ ଟେଷ୍ଟ ଲାଗୁଛି, ମାଛ ଆଣ୍ଡ ପୁରା ମୋର ଫେଭରାଇଟ୍। କିନ୍ତୁ ମୁଁ ଖାଇପାରିଲିନି ଏଥିପାଇଁ ଯେ ମାନେ ଘାଣ୍ଟରେ ବହୁତ ସାରା ଲାଗିଲେ ମାନେ କଣ୍ଟା ଥିଲା ସେ ମାଛରେ, ମୁଁ ଖାଇପାରିଲିନି ଠିକ୍ସେ। ତ ଖାଇପାରିଲି ବହୁତ ଟେଷ୍ଟ ଅଛି। ସୋ ଫାଇନାଲି ଆମେ ଚିନୁର ମୋର ଯାଉଛୁ ରିଲ୍ସ ବନାଇବା ପାଇଁ, ଓକେ, ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନାଇବା ପାଇଁ। ରିଲ୍ସ ତା ବାହାରେ କିଛି ନାହିଁ ହେଲା, ଡ୍ରା ଭରିକି ମୋ ବାହାରେ କିଛି ତ ନାହିଁ ହେଲା। ତ ସେଥିପାଇଁ ଆମେ ଯେଉଁଟା ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ରିଲ୍ସ ବନାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ ହେଲା କେଉଁ ପ୍ଲେସ୍କୁ ଯାଉଛୁ ହେଲା, ରିଭିଲ୍ କରି ଆମେ ହେଲା କେଉଁ ପ୍ଲେସ୍ରେ ଆକ୍ଚୁଆଲି ଆମେ ହେଲା କେଉଁ ପ୍ଲେସ୍ରେ ସର୍ଟ ନେବୁ ସେଇ ପ୍ଲେସ୍ ହେଲେ ଆମେ ଦେଖେଇବି। ତ ଚାଲନ୍ତୁ ଦେଖିବା। ବସ୍ ଆମେ ଏବେ ସାକ୍ଷ୍ୟମଳ ଭିତରେ ଦେଇ ଏଣ୍ଟ୍ରି କରୁଛୁ। ଆପଣମାନେ ସାମ୍ନାରେ ଦେଖୁଥିବା ମନ୍ଦିରଟି ହେଉଛି ଗୋପାଳଜୀ ମନ୍ଦିର, ଯେଉଁଟାକି ସାକ୍ଷ୍ୟମଳର ପୁରା ଫେମସ୍ ମନ୍ଦିର ଆଉ ପୁରା ମେନ୍ ମନ୍ଦିର ହେଲା ସେଇଟା ଗୋପାଳଜୀ ମନ୍ଦିର ବା ରାଧାକୃଷ୍ଣ ମନ୍ଦିର। ଓକେ, ଏଠି ଆମର ବହୁତ ମାନର ବଡ଼ ବଡ଼ ହେଲା ପର୍ବ ଏଠି ହୁଏ, ତା ଭିତରୁ ଗୋଟେ ମୁଖ୍ୟ ପର୍ବ ହେଲା ରାଧାପାଦ ଦର୍ଶନ। ଓକେ, ଏଇଟା ସାକ୍ଷ୍ୟମଳ ହେଉଛି ବହୁତ ବଢ଼ିଆ ପ୍ଲେସ୍, ଯେଉଁଠିକି ରାଧାକୃଷ୍ଣ ଏଠି ତାଙ୍କର ମନେ ହେଲା ପ୍ରେମ ଲୀଳା ରଚିଥିଲେ। ଓକେ, ତ ଏଇଟା ହେଲା ଚନ୍ଦନ ପୋଖରୀ, ସାକ୍ଷ୍ୟବଳ ମଝିରେ ରହୁଛି ଚନ୍ଦନ ପୋଖରୀ। ଏଇଟା ହେଲା ଆମର ସାକ୍ଷ୍ୟବଳ ଷ୍ଟେସନ, ମୋର ଫେଭରେଟ୍ ପ୍ଲେସ୍ ସାକ୍ଷ୍ୟବଳ ଷ୍ଟେସନ। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆମ ପ୍ଲେସ୍ରେ। ତ ଦେଖିନିଅନ୍ତୁ ହେଲା ଯେଉଁମାନେ ବି ଜାଣିଥିବେ ପ୍ରାୟ ପିଲା କି ଆମେ ହେଲା କେଉଁଠିକି ଆସିଛୁ। ଓକେ, ତଥାପି ମୁଁ ହେଲା କହି ରଖୁଛି କି ଆମେ ହେଲା ସାକ୍ଷ୍ୟବଳ ଷ୍ଟେସନକୁ ଆସିଛୁ, କାହିଁକିନା ମୁଁ ହେଲା ସ୍ୟାଡ଼ ସଙ୍ଗ ବେଶୀ କରେ। ତ ସ୍ୟାଡ଼ ସଙ୍ଗ ପାଇଁ ହେଲା ଷ୍ଟେସନଟା ବହୁତ ବଢ଼ିଆ ପ୍ଲେସ୍, ତ ସେଥିପାଇଁ ଆମେ ଚିହ୍ନ ମୋର ଆସିଛୁ ଷ୍ଟେସନକୁ। ବାସ୍ କିଛିଟା ସର୍ଟ ନେଇକି ପଳେଇବୁ, ପୁଣି ଜଲ୍ଦି ପଳେଇବୁ। ଓକେ, ତ ଚାଲନ୍ତୁ କିଛିଟା ଆମେ ସର୍ଟ ନେଉଛୁ, ଆପଣ କିନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ହେଲା ୱାଚ୍ କରନ୍ତୁ ହେଲା, କାଳେ ଆଗକୁ କିଛି ଭଲ ଭଲ ଜିନିଷ ଥାଇପାରେ, କାରଣ ମୁଁ ବି ଆଣିନି କ'ଣ ଅଛି ନା ଆଗକୁ। ତ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରିଦେଲେ ଆପେ ଦେଖେଇବେ। ଓକେ, ସୋ ଫାଇନାଲି ଆମେ ଷ୍ଟେସନରୁ ଆସିସାରିଛୁ, ଆମର ଭିଡ଼ିଓ ଫିଡ଼ିଓ ସବୁ ବନେଇ ହେସ। ତ ବାସ୍ ଏଇଟା ଚିନୁ ପିଜୁଳି ହେଉଛି, ମୋ ହାତରେ ଗୋଟେ ପିଜୁଳି ଅଛି। ବାସ୍ ଆମ ସାକ୍ଷୀ ବଳ ମାର୍କେଟରେ ହେଲେ ପିଜୁଳି ରେଟ୍ ହେଲା 60 ଅଛି, ତାହେଲେ ତୁମ ମାର୍କେଟରେ କେତେ ଅଛି ରେଟ୍ ପିଜୁଳିର ତାହେଲେ କମେଣ୍ଟ କର। ଓକେ, ତ ଏବେ ହେଲେ ରାନୀଙ୍କ ପାଇଁ ବି ଅଛି ବହୁତ ସାରା ପିଜୁଳି ଅଛି, ହେଲେ ବୋଉଙ୍କ ପାଇଁ ବି ଅଛି, ଘରକୁ ନେଇକି ଯାଉଛୁ ଆମେ। ତ ଚାଲନ୍ତୁ ଦେଖିବା ତାପରେ ଘରେ ହେଲେ କ'ଣ ହେଉଛି। ଓକେ, ରାନୀଙ୍କ ପାଇଁ ପିଜୁଳି ନେଇକି ଆଇଲି ଘରେ, ରାନୀ କହିଲେ ମୁଁ ଖାଇବିନି ମନା କଲେ, ସେଥିପାଇଁ ଆମେ ଖାଇଦେଉଛୁ ଘରେ ସମସ୍ତଙ୍କୁ ବାଣ୍ଟିଦେଲି, ଆଉ ମୁଁ ବି ଖାଇଦେଲି ଆଉ ଗୋଟେ, ସେଇଠି ବସିଛନ୍ତି ଆଡ଼େ। ଆମେ ଏତେ ଲେଟ୍ରେ ଆସିଲୁ, ଆମେ ଏତେ ଲେଟ୍ରେ ଆସିଲୁ, କ'ଣ ତୁମ ରିଆକ୍ସନ? କିଛି ନାହିଁ ବୁରାଣ, କୁହ ଦେଖ। ଛଅଟା ପୂର୍ବରୁ ଇଏସ୍, ତାଙ୍କର କହିବା କଥା କି ଯୁଆଡ଼େ ଯାଉଛ ଯାଅ, ବା ସନ୍ଧ୍ୟା 6 ପୂର୍ବରୁ ଘରେ ଆସିକି ହାଜର ହୁଅ। ତ ଆମେ ଆସି ସନ୍ଧ୍ୟା 6 ପୂର୍ବରୁ ଆସି ପହଞ୍ଚିଯାଇଛେ ନା, କେତେ 5:44 ଆସି ପହଞ୍ଚିଲୁ, କ'ଣ କହ ଯାଅ, ଖୁସି? କେତେ ଖୁସି ଶୁଭରେ, ଖାଲି ଖୁସି ନା କିଛି ଅଫର୍ ଅଛି ଆମ ପାଇଁ, ଆମ ପାଇଁ ମୋ ପାଇଁ କିଛି ନାହିଁ, ପୁରା କଞ୍ଜୁସ୍ଟା ବ୍ଲଗ୍ଟେ ମାନେ ଏଣ୍ଡ କରିଦେବେ, ବ୍ଲଗ୍ ବ୍ଲଗ୍ ଏଣ୍ଡ କରିଦେବା, ଭଲସେ ରହ, ଠିକ୍ ଅଛି। ବ୍ଲଗ୍ ବି ବହୁତ ମାନେ ବଡ଼ ହେଇଗଲାଣି, 7-8 ମିନିଟ୍ ହେଇଗଲାଣି, ବ୍ଲଗ୍କୁ ଏବେ ଏଇଠିକି ମାନେ ଏଣ୍ଡ କରିଦେବା।
ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ସହ କିଛି ନୂଆ ଟପିକ୍ରେ ହେଲା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଲଭ୍ ୟୁ ଅଲ୍, ଟେକ୍ କେୟାର୍, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବାଏ ବାଏ।